ମାସରେ ବାତ୍ୟା ଆସେ କ'ଣ ପାଇଁ? ପାଗ ବଦଳୁଛି। କାଲି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ବି ପାଗ କୋହଲା କରିଛି। ଲୋକେ କହୁଛନ୍ତି ରଜ ପାଗ ଦେଇଛି। ହେଲେ ଦର୍ଶକ ବନ୍ଧୁ, ଏ ପାଗ କହୁଛି ବାତ୍ୟା ଆସୁଛି। ଥୋକାଇ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ମେ ମାସ ବା ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ବାତ୍ୟା ଆସେ କ'ଣ ପାଇଁ? ଆପଣଙ୍କ ଏ ପ୍ରଶ୍ନର ସଳଖ ଉତ୍ତର ହେଉଛି କ୍ଲାଇମେଟ୍ ଚେଞ୍ଜ ବା ପାଣିପାଗ ପରିବର୍ତ୍ତନ। ଆଜି ପ୍ରାପ୍ତ ବୟସ୍କ ହୋଇଥିବା କିଛି ଲୋକଙ୍କୁ ନିଜ ଅତୀତକୁ ଫେରାଇ ନେଲେ ସେମାନେ କହିବେ ଆମ ବେଳେ ଏମିତି ଗରମ ହେଉନଥିଲା, କିନ୍ତୁ ଏବେ ସ୍ଥିତି ପୁରା ବଦଳି ଯାଇଛି। ଜାନୁଆରୀ ମାସରୁ ଖରା ଆରମ୍ଭ ହେଉଛି। 40 ଡିଗ୍ରୀ ତାପମାତ୍ରା ଏବେ ସାଧାରଣ ତାପମାତ୍ରା ହୋଇଗଲାଣି, ଯାହାର ପ୍ରଭାବରେ ସମୁଦ୍ରର ଆଭ୍ୟନ୍ତରୀଣ ଭାଗ ବି ତାତି ଯାଉଛି। ଖରାଦିନିଆ ବାତ୍ୟାକୁ ଏହି ପ୍ରଚଣ୍ଡ ରୌଦ୍ରତାପ ହିଁ ନିମନ୍ତ୍ରଣ କରୁଛି। ଗତ କିଛି ବର୍ଷରେ ଫନି, ଅମ୍ଫାନ ଓ ୟସ୍ ଭଳି ବାତ୍ୟା ଓଡ଼ିଶା ଦେଖିଛି, ତାହା ପୁଣି ଏ ମେ ମାସରେ। ପାଣିପାଗ ବିଜ୍ଞାନୀଙ୍କ ମତରେ ବାତ୍ୟା ଘନୀଭୂତ ହେବାର ପ୍ରକୃଷ୍ଟ ସମୟ ହେଉଛି ପ୍ରାକ୍ ମୌସୁମୀ ବା ଏପ୍ରିଲ ମେ ମାସ, ନହେଲେ ମୌସୁମୀ ଫେରିବା ପରେ ବା ପରବର୍ତ୍ତୀ ସମୟ ଅର୍ଥାତ୍ ସେପ୍ଟେମ୍ବର ଓ ଅକ୍ଟୋବର ମାସ। ମୌସୁମୀର ଏହି ଆଗମନ ଓ ପ୍ରତ୍ୟାଗମନରେ ବାୟୁମଣ୍ଡଳ ଉପରେ ଓ ତଳ ଭାଗରେ ବାୟୁର ପରିବର୍ତ୍ତନ ହାର ଅଧିକ ଥାଏ। ପାଣିପାଗ ବିଜ୍ଞାନୀଙ୍କ ମତରେ ସମୁଦ୍ରରେ ତାପମାନ 26.5 ଡିଗ୍ରୀ ସେଲସିୟସ୍ ହେଲେ ବାତ୍ୟା ସମ୍ଭାବନା ସୃଷ୍ଟି ହୁଏ, କିନ୍ତୁ ଏବେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ତାପମାତ୍ରା 31 ଡିଗ୍ରୀ ଡେଇଁ ପଡ଼ୁଛି, ଫଳରେ ଏହି ସମୟରେ ସୃଷ୍ଟ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେଉଛି, ଯେଉଁ କାରଣରୁ ଏବେ କିଛି ବର୍ଷ ହେବ ମେ ମାସରେ ବାତ୍ୟା ସଂଗଠିତ ହେଉଛି ବୋଲି କୁହାଯାଏ। ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ବାହୁଲ୍ୟ ଯେ ତାପମାତ୍ରା ନିୟନ୍ତ୍ରିତ ହେବ କେମିତି? ଆମ ଭିଡ଼ିଓକୁ ଦେଖୁଥିବା ସମସ୍ତ ଲୋକେ ଜ୍ଞାନୀ ଓ ଗୁଣୀ, ଆପଣମାନେ ଠିକ୍ ଜାଣନ୍ତି ଏହାର ନିରାକରଣ ପାଇଁ ଆପଣଙ୍କ ସହଭାଗିତା କେତେ ଲୋଡ଼ା। ପ୍ରକୃତିକୁ ଭଲ ପାଆନ୍ତୁ, ତାର ଯତ୍ନ ନିଅନ୍ତୁ, ଗଛ ଲଗାନ୍ତୁ, ନିଜେ ସୁରକ୍ଷିତ ବଞ୍ଚିବାକୁ, ପରିବେଶକୁ ଶୃଙ୍ଖଳିତ ରହିବାକୁ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।